ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ସୂଚନା। ରାଜ୍ୟରେ ଏବେଠୁ ରେକର୍ଡ ଭାଙ୍ଗିଲାଣି ତାପମାତ୍ରା। ଅତି ପ୍ରବଳ ଖରା, ତା ସହିତ ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଗଲାଣି। ଭାରତୀୟ ପାଣିପାଗ ବିଭାଗ ଆଗୁଆ ସତର୍କ ସୂଚନା ଜାରି କରିଛି। ଏ ବର୍ଷ ହେବାକୁ ଯାଉଛି ପ୍ରବଳ ଖରା। ଅସହ୍ୟ ତାତି ସହିବାକୁ ଯାଉଛନ୍ତି ରାଜ୍ୟବାସୀ। ତେବେ ପ୍ରଚଣ୍ଡ ଖରାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କିଭଳି ରହିଛି, ତା ସହିତ ରାଜ୍ୟରେ ବର୍ଷା କେବେଠୁ କ'ଣ ଆରମ୍ଭ ହେବାକୁ ଯାଉଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାତି 38 ଡିଗ୍ରୀ ଟପିଛି। ଟିଟଲାଗଡ଼ରେ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ରାଜ୍ୟର ତତଲା ସହର ପାଲଟିଛି। ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତି ବଢ଼ିବା ଚିନ୍ତାର କାରଣ ପାଲଟିଛି। ଆଗକୁ ତାତି ଆହୁରି ଡରାଇବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଏବର୍ଷ ମାର୍ଚ୍ଚ ଆରମ୍ଭରୁ ମେ ଯାଏଁ ଗ୍ରୀଷ୍ମ ଲହରୀ ଅବଧି ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏହାର ପ୍ରତିଫଳନ ଏବେଠାରୁ ଦିଶିଲାଣି। ମାର୍ଚ୍ଚ ମାସ ଆରମ୍ଭ ହେଉ ତାତି 38 ଡିଗ୍ରୀ ଟପି ସାରିଲାଣି। ଶନିବାରରେ 11ଟି ସହରର ତାପମାତ୍ରା 37 ଡିଗ୍ରୀ ବା ଏହାଠାରୁ ଅଧିକା ରହିଛି। ଝାରସୁଗୁଡ଼ାରେ 38.2, ବଲାଙ୍ଗୀରରେ 38, ସୋନପୁରରେ 37.7, ଅନୁଗୁଳରେ 37.7, ସମ୍ବଲପୁର, ସୁନ୍ଦରଗଡ଼ ଏଭଳି 37 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଆସନ୍ତା 4 ତାରିଖ ଯାଏଁ ତାପମାତ୍ରା ଅଧିକା ରହିବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଏବେ ଦେଶର ପଶ୍ଚିମ ଭାଗରୁ ରାଜ୍ୟକୁ ପବନ ଆସୁଛି। 5 ଓ 6 ତାରିଖରୁ ଉତ୍ତରାଖଣ୍ଡ ଓ ହିମାଳୟରେ ପବନ ଆସିବ। ଏହା ପ୍ରଭାବରେ ତାତି କମିଯିବ ବୋଲି ସେ ଆକଳନ କରିଛନ୍ତି। ତେବେ ଆଜି ଝାରସୁଗୁଡ଼ାରେ ତାତି 38 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ରାଉରକେଲା, ସୁନ୍ଦରଗଡ଼, ଟିଟଲାଗଡ଼, ଢେଙ୍କାନାଳ, ବୌଦ୍ଧ, ଭବାନୀପାଟଣା, ସୋନପୁର ଓ ବଲାଙ୍ଗୀରରେ ଦିନର ତାପମାତ୍ରା 37 ଡିଗ୍ରୀ ରହିବ ବୋଲି ଆକଳନ କରାଯାଉଛି। 3 ଓ 4 ତାରିଖରେ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକା ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।